ବଡ଼ପରଦାରେ ବଡ଼ ଠାକୁରଙ୍କ ବଡ଼ ଲୀଳା 2024ରେ ଓଡ଼ିଆଙ୍କ ଆବେଗର କଥା ନବକଳେବର 300 ଅଧ୍ୟାୟରେ ଜି ସାର୍ଥକର ତୁ ଖରା ମୁ ଛାଇ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ସରେ ଫ୍ୟାମିଲି ସହିତ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ଜିମ୍ରେ ସେଭଳି ଜରିୱାଲା ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ସେଲିବ୍ରିଟିଙ୍କ ଭିଡ଼ ଏବଂ ଥିଏଟରରେ ସୂର୍ଯ୍ୟ ମହାନ୍ତିଙ୍କ ଚମକ ଦର୍ଶକ ଦେଖିଲେ ପୂର୍ଣ୍ଣ ପୁରୁଷ ଇ3 ଏହି ରବିବାର ସକାଳ 9:30 ଓ ରାତି 9:30ରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।